ଶିଶୁ ଅପହରଣକୁ ଭାରତୀୟ ଦଣ୍ଡବିଧି ସଂହିତାରେ ଗୁରୁତର ଅପରାଧର ମାନ୍ୟତା ଦିଆଯାଇଛି। କିନ୍ତୁ ପ୍ରଶ୍ନ ଉଠୁଛି, ଶିଶୁମାନେ ଯେତେବେଳେ ନିଖୋଜ ହେଉଛନ୍ତି କେମିତି, ସେମାନେ କେମିତି ଉଭାନ ହୋଇଯାଉଛନ୍ତି, ଆଉ ଚାଇଲ୍ଡ ଲାଇନ୍ ର ଯୋଉ ତଥ୍ୟ ଅନୁସାରେ ନିଖୋଜ ଶିଶୁମାନଙ୍କୁ ଯେତିକି ମାନେ ପ୍ରତିଶତ ସେମାନଙ୍କୁ ଉଦ୍ଧାର କରାଯାଉଛି, ସେଥିରୁ ଆପଣ ଦେଖିବେ 6 ରୁ 14 ବର୍ଷ ବୟସର ପୁଅ ହୁଅନ୍ତୁ କି ଝିଅ ହୁଅନ୍ତୁ, ସେମାନଙ୍କ ସଂଖ୍ୟା ବହୁତ ଅଧିକ ରହୁଛି। ତାହେଲେ ଏଇ ପ୍ରକାର ମାନେ ଏତେ ମାନେ ଚିନ୍ତାଜନକ ମାନେ ପରିସ୍ଥିତି ଏବେ ହୋଇପଡିଛି, ଏଠି ନିହାତି ଭାବେ ଦେଖିବାକୁ ପଡିବ ମାନେ ଶିଶୁ ସମ୍ପୂର୍ଣ୍ଣ ଭାବରେ ଅସୁରକ୍ଷିତ ଏବେ ଆମ ରାଜ୍ୟରେ। ଯେତେବେଳେ ସରକାର ଆଉ ପ୍ରଶାସନ ଶିଶୁକୁ ସୁରକ୍ଷା ଦେବାକୁ ସୁଚିନ୍ତିତ ରଣନୀତି ପ୍ରସ୍ତୁତ କରିବା ମାନେ ଦରକାର ପଡୁଛି ଏଇ ପରିସ୍ଥିତିରେ। କେବଳ ଆମେ ଯେତେବେଳେ ପରିରଥ ହଉ କିମ୍ବା ଆମର ମୁସ୍କାନ ହଉ କିମ୍ବା ସ୍ମାଇଲ ହଉ, ଏଇସବୁ ଜିନିଷକୁ ଆମେ କହିଦେଲେ ହବ ନାହିଁ, ତା ସାଙ୍ଗରେ ଆମର ରହିଛି କିଛିଟା ମାତ୍ରାରେ ତାକୁ କାର୍ଯ୍ୟକାରୀ କେତେ ଦୂର କରାଯାଉଛି। ମହିଳା ଓ ଶିଶୁଙ୍କ ସମ୍ବନ୍ଧରେ ଆପଣ କୌଣସି ଅଭିଯୋଗ ଆସିଲେ ପୋଲିସ ଜମା ବି ପଦକ୍ଷେପ ମାନେ ଜମା ନେଉନାହିଁ, ତ ସେଇଭଳି ମାନେ ସେମାନେ ତ୍ୱରିତ ପଦକ୍ଷେପ ନେବା ପାଇଁ ରାଜ୍ୟ ସରକାରଙ୍କ ତରଫରୁ ଗୋଟେ କଡ଼ା ନିର୍ଦ୍ଦେଶ ଜାରି ହବା ଦରକାର, ଗୋଟେ କଡ଼ା ନିର୍ଦ୍ଦେଶ ଦେବାର ଆବଶ୍ୟକତା ଏବେ ରହିଛି। କାରଣ ଦେଖନ୍ତୁ, ଆପଣ ପରୀ ରଥ ବୁଲେଇ ଦେଲେ ହବ ନାହିଁ, ଏଇଭଳି ପୁଲିସର ନିଷ୍କ୍ରିୟତା ପାଇଁ ଶହ ଶହ ପରୀ ଏବେ ରାଜ୍ୟରେ ବିପଦରେ ପଡିଛନ୍ତି। ଆପଣ ଦେଖନ୍ତୁ ଆଜି ଏଇ ଯୋଉ ଘଟଣା ବିଷୟରେ ଆମେ ଆଲୋଚନା କରୁଛେ, ମାନେ ଏତେ ଖରାପ ଲାଗୁଛି ଏଇ ଜିନିଷ, ଯୋଉ ଝିଅ ଗୋଟେ ହଜିଯାଇଛି ତା ପାଇଁ ସେ ଖୋଜିଲେ ମିଳିଯିବ ବୋଲି ଯୋଉ ଆଶା ଥିଲା କି ଯାହା, ଆଜି ଆମେ ତାର ମାନେ ମୃତଦେହ ମାନେ ଶୁଣୁଛେ, ମୃତଦେହ ମିଳୁଛି ବୋଲି ତାର ନ୍ୟୁଜ ଆମେ ଦେଖୁଛେ, ତ ତାର ବାପା ମାଙ୍କ ଉପରେ କୋଉଭଳି ଭାବରେ କଣ ବିତୁଥିବେ ଏବେ, ସେମାନେ ମାନସିକ ସ୍ତରରେ କୋଉଭଳି ଅବସ୍ଥାରେ ଥିବେ, ତ ନିହାତି ଭାବେ ମାନେ ପୋଲିସର ତ୍ୱରିତ ପଦକ୍ଷେପ ନେବା ଆବଶ୍ୟକ। ସରକାରଙ୍କୁ ଏବେ ପ୍ରକୃଷ୍ଟ ସମୟ, ଏବେ ଏଇ ଏଇ ସମୟରେ ସେମାନେ କେମିତି ପୋଲିସକୁ ଗୋଟେ ମାନେ ଦୃଢ କାର୍ଯ୍ୟାନୁଷ୍ଠାନ, ସେମାନେ ଏଇଭଳି କିଛି କମ୍ପ୍ଲେନ ଆସିଲେ ନବା ପାଇଁ ସେମାନେ ଏଇଟା ଆବଶ୍ୟକତା ଏବେ ପଡୁଛି ସରକାରଙ୍କ ତରଫ। ଝିଅଟିଏ ହଉ କିମ୍ବା ପୁଅଟିଏ ହଉ, ଯେତେବେଳେ ନିଖୋଜ ହେଇଯାଉଛନ୍ତି ସେମାନେ ତ ଅପହରଣ ଯେତେବେଳେ ସେମାନେ ନେଇକି ଯାଉଛନ୍ତି, ଗୋଟେ ଅଭିଯୋଗ ନେଇକି ଯାଉଛନ୍ତି, ଆମେ ଏଇ ଯାହା ଦେଖିଲେ ବିଗତ ଦିନରେ ଏଇସବୁ କେସ୍ ଗୁଡିକରେ ଯାହା ଦେଖିଲେ, ସବୁ ଜାଗାରେ ତ ମାନେ ପୋଲିସର ମାନେ ମାନେ ନିଷ୍କ୍ରିୟତା, ମାନେ ପୋଲିସ ସେଇ ଜାଗାରେ ପୁରା ଚୁପ, ସେଇ ଜିନିଷରେ ହିଁ ଆମେ ଚିତ୍ରଟା ଦେଖିଛେ। ଆମେ କୋଉ ଜାଗାରେ ଦେଖିଛେ ବି ଦେଖିଛେ କି ପୋଲିସ କୋଉ ଜାଗାରେ ଆଗୁଆ ଆସିକି ନିଜେ ଗୋଟେ ତଦନ୍ତ କରିଛି କିମ୍ବା ପରିବାରକୁ ଗୋଟେ ସହଯୋଗର ହାତ ବଢେଇଛି, ଏଇ ତିନୋଟି ଯାକ କେସ୍ରେ ତ ହେଇନାହିଁ। ଏବେ ତ ଇଏ ଆଉ ମାନେ ସେଇ ଜିଲ୍ଲାରେ ପୁଣି ଇଏ ଆହୁରି ଗୋଟିଏ କେସ୍ ହେଲା, ଯେତେବେଳେ ଆମେ 2019 ର କଥା କହୁଛେ, 5503 ଜଣ ଥିଲେ ନିଖୋଜ, 1000 ତାପରେ ଯେତିକି ଜଣ ତା ଭିତରୁ ଉଦ୍ଧାର ହେଲେ, ଏବେ ବି ନିଖୋଜ ଅଛନ୍ତି 4000ଙ୍କ ଭିତରୁ। କାହିଁକି ଚାଇଲ୍ଡ ଲାଇନ୍ ଆମର କଣ କରୁଛି, ତାପରେ ଆମର ଶିଶୁ ମହିଳା ମଧ୍ୟ ଆୟୋଗ ଅଛି, ଏମାନେ ମଧ୍ୟ କହୁଛନ୍ତି, ତାଙ୍କର ମଧ୍ୟ ବିଭିନ୍ନ ମାନେ ବିବୃତି ମଧ୍ୟ ସେ ଦେଇଥିଲେ ଯେ ନାଇଁ ଲକଡାଉନ ହେତୁ ଲକଡାଉନରେ ତ ଏଇଟା ଥିଲା ବହୁତ ବଡ ପ୍ରସଙ୍ଗ ଥିଲା ଶିଶୁମାନଙ୍କ ସୁରକ୍ଷା, ତ ଶିଶୁମାନଙ୍କ ସୁରକ୍ଷାର ଦାୟିତ୍ୱ ତାହେଲେ କାହାର, ସମାଜର ରହିବା ସାଙ୍ଗରେ ମଧ୍ୟ ସରକାରଙ୍କର ବି ରହିଛି, ଆମେ କହିପାରିବାନି ଅଭିଭାବକମାନଙ୍କର ରହିଛି, କିନ୍ତୁ ବେଶୀ ଦାୟିତ୍ୱ ରହିଛି ଆମ ସମାଜର, ତ ତା ସାଙ୍ଗରେ ସରକାରଙ୍କର ଯଦି କଡା ଗୋଟେ କୌଣସି ପ୍ରକାର ପଦକ୍ଷେପ ନେଇ ନ ନେବେ, ତ ଏଇଭଳି ଲୋକଙ୍କର ଦେଖନ୍ତୁ ମନୋବଳଟା ଆହୁରି ମାନେ ବଢିବ, ମାନେ ଅପରାଧୀଙ୍କ ମନୋବଳ ଏଇଥିପାଇଁ ହିଁ ଆହୁରି ବଢିବାରେ ଲାଗିଛି।